ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଖରାଦିନ ପାଇଁ ମୁଁ ସ୍ପେଶାଲ ବେଲପଣା ବନାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ବେଲପଣା କରିବା ପାଇଁ ମୁଁ ନେଇଛି ବେଲ, କଦଳୀ, ନଡ଼ିଆ, ଛେନା, ବୁନ୍ଦି, ମିଠା, ଗୋଲମରିଚ ଗୁଣ୍ଡ ଆଉ ଶିରା ଆଉ ଗୁଡ଼। ପ୍ରଥମେ ମୁଁ ବେଲକୁ ଫଟେଇକି ତାର ତାକୁ ଭଲ ଭାବରେ କୋରି ନେଉଛି ଏଇଭଳି ଭାବରେ। କୁ ଭଲ ଭାବରେ କରିସାରିଲା ପରେ ଏବେ ସେଥିରେ ମୁଁ ପାଣି ଦେଇକି ତା ଭିତରେ ଯେଉଁ କତା କତା ଟାଇପ୍ର ଥାଏ, ତାକୁ ବାହାର କରିନେବି। ଭଲ ଭାବରେ ଚକଟିବେ ବେଲଟା। ଆପଣ ଯେତେ ଭଲ ଭାବରେ ଚକଟିବେ, ପଣାଟା ସେତେ ଭଲ ଲାଗିବ। ଏଇଭଳି ଭାବରେ ଆପଣ ଏମିତି ଚକଟି ଚକଟିକି ଆମେ ତା'ର ସବୁ କତା ଯେତିକି ଅଛି ତାକୁ ବାହାର କରିଦେବା, ଆଉ ବେଲର ଯେଉଁ ମଞ୍ଜି ତାକୁ ବି ବାହାର କରିନେବା। ଆପଣ ଚାହିଁଲେ ଆକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି ଛାଣୁନି। ଏମିତି ହାତରେ ତା'ର କତା ସବୁ ବାହାର କରିଦେଉଛି, ମଞ୍ଜି ବି ବାହାର କରିଦେଉଛି। ଇଏ ଭଲ ଭାବରେ ବାହାରିଲାଣି, ବାହାରିଗଲାଣି। ଏବେ ମୁଁ ସେଥିରେ କଦଳୀକି ଚକଟିକି ପକାଇବି। କଦଳୀ, ରସଗୋଲା, ଆପଣ ଯେତିକି ମିଠା ପସନ୍ଦ କରନ୍ତି ସେଇ ହିସାବରେ ପକାଇବେ। ନଡ଼ିଆ, ମୁଁ ଏଥିରୁ କିଛି ନଡ଼ିଆ ପକାଇ ଦେଉଛି ଆଉ କିଛି ଅଳ୍ପ ବଞ୍ଚେଇକି ରଖୁଛି। ବୁନ୍ଦି, ଛେନା ଆଉ ଶିରା। ଇଏ ଫୁଲ୍ ହେଇଯାଇଛି, ମୁଁ ଆକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଆଉ ଗୋଲମରିଚ ଗୁଣ୍ଡ ଏବେ ପକାଉଛି, ଗୁଡ଼। ଆକୁ ସବୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ତାକୁ ଚକଟି ନେବା। ଆପଣ ଚାହିଁଲେ ଚାମଚରେ ବି ଆକୁ ଗୋଳେଇ ନେଇପାରିବେ, କିନ୍ତୁ ମୁଁ ହାତରେ କରୁଛି। ଭଲ ଭାବେ ଚକଟି ସାରିଲା ପରେ ମୁଁ ଏବେ ଗ୍ଲାସ୍ରେ ତିନି ଚାରିଟା ଆଇସ୍ କ୍ୟୁବ୍ ଦେଇଦେଉଛି। ତାପରେ ଯେଉଁ ଚକଟିକି ଆମେ ରଖିଥିଲେ ବେଲ ପଣା, ତାକୁ ମୁଁ ଏଥିରେ ଦେଇଦେଉଛି ଗ୍ଲାସ୍ରେ। ଆଉ ଉପରେ ଗାର୍ନିସିଂ ପାଇଁ ମୁଁ ଏବେ ଗୋଟେ ରସଗୋଲା ଦେଇଦେଉଛି। କିଛି ନଡ଼ିଆ, ଛେନା, ବୁନ୍ଦି ଆଉ ଗୋଟେ ରସଗୋଲା ଦେଇଦେବି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ।